ହାଏ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ପୁଣି ଗୋଟେ ମଜା ଦାଳିଆ ପହଲିଆ ନେଇଯାଇଛି। ତ ଏଇ ଭିଡ଼ିଓ ଆପଣଙ୍କୁ ବହୁତ ମଜା ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ଜରୁର କରନ୍ତୁ, ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ କହିଦେବାକୁ ଯାଏ, ଆପଣମାନେ ଯଦି ଘରେ ବସି ପଇସା କମାଉ ଚାହୁଁଛନ୍ତି ତ ଆପଣମାନେ ଫୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିପାରିବେ। ମୁଁ ବି ଫୋନ୍ ୟୁଜ୍ କରୁଛି, ମୁଁ ଏପର୍ଯ୍ୟନ୍ତ 40,000 ଉପରେ କମେଇ ସାରିଲେ। ଆପଣ ବି କମେଇବାକୁ ଚାହୁଁଥିଲେ, ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ସେଠି ଯାଇ କ୍ଲିକ୍ କରି ଇନଷ୍ଟଲ୍ କରନ୍ତୁ। ବାବୁସାନଙ୍କ ବାର୍ଥଡ଼େ ପାର୍ଟି ଚାଲିଥିଲା। ବାର୍ଥଡ଼େ ପାର୍ଟିରେ ମ୍ୟୁଜିସିଆନ୍, ଡ୍ୟାନ୍ସର ତ ସମସ୍ତେ ଆସିଥିଲେ। ମ୍ୟୁଜିସିଆନ୍ ତ ବଢ଼ିଆ ବଢ଼ିଆ ଗୀତ ଗାଉଥିଲେ, ଡ୍ୟାନ୍ସର ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲେ। ବାବୁସାନ ତାଙ୍କ ବାର୍ଥଡ଼େ ପାର୍ଟିରେ ପ୍ରଜ୍ଞା, ଅରିନ୍ଦମ ଆଉ ଅନୁଭବକୁ ଇନଭାଇଟ୍ କରିଥିଲେ। ପ୍ରଜ୍ଞା, ଅରିନ୍ଦମ, ଅନୁଭବ ତାଙ୍କ ବାର୍ଥଡ଼େ ପାର୍ଟିରେ ବହୁତ ସାରା ମସ୍ତି କଲେ, ମଜା କଲେ, ଡ୍ୟାନ୍ସ କଲେ। ତ ବାବୁସାନ ଅରିନ୍ଦମଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ରଖିଲେ କି ଆପଣ ମୋ ବାର୍ଥଡ଼େ ପାର୍ଟିରେ ଗୋଟେ ମ୍ୟୁଜିକ୍ ଶୁଣନ୍ତୁ, ଯାହାଫଳରେ ମୁଁ ବହୁତ ଖୁସି ହେବି। ତ ସେଥିଲାଗି ପ୍ରଜ୍ଞା ସାଙ୍ଗେ ସାଙ୍ଗେ ଆଗକୁ ଆସି କହିଲେ କି ମୁଁ ଫାଷ୍ଟ ଆରମ୍ଭ କରିବି। ପ୍ରଜ୍ଞା ଷ୍ଟେଜ୍ ଉପରକୁ ଗଲେ ଆଉ ଗାଇବାକୁ ଷ୍ଟାର୍ଟ କଲେ। ଡି ଜେ ହନି ସିଙ୍ଗର ସା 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 ଡି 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 କି କେ ବଲ ସା କ ମ୍ୟାଥ କିଆରେ କ ଛୋ ଛୋ ଛୋଡ଼ି ଦିଅ ଡି ଜେ ହନି ସିଙ୍ଗର ଡି ଜେ ହନି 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 ସିଙ୍ଗର ଟିକେ ବଲ ସା କ ମ୍ୟାଚ କି ଆରେ ଛ ଛ ଛ ଛଡ଼ି ଦି ଆରେ କ୍ୟାଚ କି ଆରେ ସାଡ଼ି କରେ। ପ୍ରଜ୍ଞାଙ୍କ ଗୀତ ଶୁଣିକି ସମସ୍ତେ ତାଳି ମାରିଲେ ବା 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 ବା। ତାପରେ ଫିର୍ ଅନୁଭବ ଗାଇଲେ ହେ ବୁଡ଼ି ବାଜେ ଜାଲା ମାଲା ମଧୁବାଲା ହେ ରଙ୍ଗ ରହିଲେ ହେଲା ମଧୁବାଲା। ତାପରେ ସବା ଲାଷ୍ଟରେ ଅରିନ୍ଦମ ଭଲ ଆଉ ସେ ଗାଇବାକୁ ଲାଗିଲେ ପାର୍ଟି ଖତମ। ସମସ୍ତେ ସମସ୍ତଙ୍କ ଘରକୁ ବାବୁସାନ ରୁମକୁ ଯାଇଥିଲେ ଟଙ୍କା ଆଣିବା ପାଇଁ। ସେ ଟଙ୍କା ବାକ୍ସ ଖୋଲି ଦେଖିଲେ ତାଙ୍କ ଟଙ୍କା ବାକ୍ସରେ ଗୋଟେ ବି ଟଙ୍କା ନାହିଁ, ସବୁଙ୍କ ଟଙ୍କା ଚୋରି ହେଇଯାଇଛି। କିଏ ସେ ଟଙ୍କା ଚୋରି କରିଛି ବୋଲି ବାବୁସାନ CCTV ରୁମ୍ ଗଲେ ଆଉ ଚେକ୍ କଲେ। CCTVରେ ଚେକ୍ କଲାପରେ ବାବୁସାନ ଦେଖିଲେ କି ଯେଉଁ ମ୍ୟୁଜିସିଆନ୍ ସବୁ ଆସିଥିଲେ ସିଏ ଯାଇଥିଲେ ବାବୁସାନ ରୁମ୍କୁ। ଏବେ ଆପଣମାନଙ୍କ ମାଇଣ୍ଡ ଲଗେଇ କୁହନ୍ତୁ କି ଇମେଜ୍ ଦେଖିକି ମ୍ୟୁଜିସିଆନ୍ ମାନେ ବାବୁସାନଙ୍କ ଟଙ୍କା ଚୋରି କରିଛନ୍ତି କି ଆଉ କେଉଁମାନେ ତାଙ୍କ ଟଙ୍କା ଚୋରି କରିଛନ୍ତି, ତ ଆପଣ ମାଇଣ୍ଡ ଲଗାନ୍ତୁ ଆଉ ଆନ୍ସର୍ ଦିଅନ୍ତୁ। ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। ଯଦି ଆପଣମାନଙ୍କୁ ଲାଗୁନି କି ମ୍ୟୁଜିସିଆନ୍ ମାନେ ଟଙ୍କା ନେଇନାହାନ୍ତି, ତ ଆପଣମାନଙ୍କ ଆନ୍ସର୍ ଟୋଟାଲ୍ ଭୁଲ। କାରଣ ବାବୁସାନ CCTV ଏତେ ଚେକ୍ କଲେ, ତ ସେ ମ୍ୟୁଜିସିଆନ୍ ଯେତେବେଳେ ତାଙ୍କ ରୁମ୍କୁ ଯାଇଥିଲେ ତ ତାଙ୍କ ଗୀତକୁ ବ୍ୟାଗ୍ ଭିତରେ ପୁରେଇକି ନେଇଥିଲେ। ତ ଯେତେବେଳେ ତାଙ୍କ ରୁମ୍ରୁ ବାହାରକୁ ଆସିଲେ ତାଙ୍କ ଗୀତକୁ ବାହାରକୁ ବାହାର କରି ନେଇକି ଯାଉଥିଲେ, କାରଣ ଟଙ୍କା ତାଙ୍କ ବ୍ୟାଗ୍ରେ ପୁରେଇ ଗୀତକୁ ବାହାରେ ଧରିକି ଯାଉଥିଲେ। ତ ବାବୁସାନ ସେଉଠୁ କନଫର୍ମ ହୋଇଗଲେ କି ମ୍ୟୁଜିସିଆନ୍ ମାନେ ତାଙ୍କ ଟଙ୍କାକୁ ଚୋରି କରିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓ ଆପଣମାନେ ଏତେ ଖାସ୍ ଲାଗିନଥିବ, ତ ଟିକେ ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ ଦେଇଦିଅନ୍ତୁ, ଆଉ ଆପଣଙ୍କ ମନରେ ଯାହା ବି ଅଛି କିଛି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ବାଏ।